मो सहित उपस्थित अच्छा विजु जनता दल वरिष्ठ नेता पूर्वतन राज्यसभा सांसद डॉक्टर अमर पटनायक मो सहित उपस्थित अच्छा राज्यसभा सांसद श्रीमती सुलता देव मुझे अनुरोध करी आज सांबादिक सम्मेलन को आगे बढ़ावा डॉक्टर पटनायक नमस्कार। आज आपण मैंने जानते कि भारतीय जनता पार्टी पांच जन तुंग नेता गोटे प्रेस मीट करते कि समय पूर्व से प्रेस मीट्रे से कि बार्ता देवाई चेष्टा करते आज जो आम प्रेस कॉन्फ्रेंस से विषय आम कि कहवापी डाकि प्रथम पर्याय भोट पड़ुची आपण मैंने जानती प्रथम पर्याय निर्वाचन रे विजु जनता दल चारोटी लोकसभा आसन एवं 28 टी विधानसभा आसन रु 90% जेहेतु निजे बाजीमात करिवा आमे करिवा पई जाउछु सेइती पई विव्रत हे एही पांच जन तुंग नेता सेमानंकर प्रेस कॉन्फ्रेंस करिछंती सेमानंकर मुह जेभली भाबरे सुखी जाइथिला सेथुरु अनुमय कि किभली भाबरे सेमानंकर मनोबल अछि आउ सेथिरे व्यतिव्यस्त होई सेमानंकर कर्मी मानंकु तंकर मनोबल बढ़ेबा पई सेमानंको उत्साहित करिबा पई बोध हुए से एही पार्टा पई प्रेस मीट करिथिले एही क्रम रे आमे परिक्रमार जो प्रकल्प एवं एकामर प्रकल्प विषय रे किछि कहिबा पई चाहूछु। श्रीमंदिर परिक्रमा प्रकल्प आउ एकाम्र प्रकल्प को बंद करिबा पई जिभली भावरे ड्रामा श्रीमती अपराजिता षडंगी आउ श्री धर्मेंद्र प्रधान करिथिले सेटा 4.5 कोटी ओडिया केबे भी भूली पारिबे नाही। उभय प्रकल्प को सबु स्तर रे विरोध करिथिले एवं आपण माने जानंती भारतीय प्रत्नतत्व सर्वेक्षण संस्था ASI जहाँ को कहती आउ ANM नेशनल मॉन्यूमेंट अथॉरिटी सेठा को सेमाने पहुंची किभली भावरे ए दुईटी प्रकल्प को अटकेवा पई चेष्टा करिथिले समस्त प्रकार चक्रांत और षडयंत्र करिथिले ताहा ओडिशावासी जानिछंती आमे समस्त जानिछे आपण माने जानंती परवर्ती समय रे निजर किछु अनुगत मानंकु नै सेही प्रकल्प दुईटो को आहुरी अटकेवा पई सेमाने सुप्रीम कोर्ट गले नामी दामी वकीलंकु मध्य लगाइले किंतु प्रभु जगन्नाथंकर इच्छा लिंगराजंकर इच्छा सबु बाधा विघ्न परे भी प्रकल्प कार्य आगुकु बढ़ी चलला। निकटरे केन्द्र मंत्री धर्मेंद्र प्रधान कहिथिले स्पष्ट भाव एक सांबादिक सम्मेलन जे एही प्रकल्प को से विरोध करुथिले प्रकल्प कार्य करिवार नथिला बोधे से स्पष्ट मध्य उल्लेख करथिले। जेतेबेले विजु जनता दल कहिला कि जदि आपण एटा को विरोध करथिले ताले आपणकर इस्ताहार रे कहंतु कि प्रकल्प कार्य को बंद कर देबे जेतेबेले एटा कहगला सांगे सांगे कथा बदलेबा आरंभ कले आ एबे कहउछंती गोटे सांबादिक सम्मेलन करी कि सेमाने परिक्रमा प्रकल्प को समर्थन करुथिले आउ ताकू कौनसी बाधा देउ नथिले। एभली दोमुहा नीति समस्तंक आगरे सेमानंकर चरित्र आउ सेमानंकु किभली भाबरे हास्यास्पद कराउछि ताहा आमे समस्ते देखुचे लोके हसिबा आरंभ कलेनी एंकर दोमुहा नीति देखि प्रति 15 दिन रे मत बदलाइले जहाँ ऑलरेडी कैप्चर होपे अच्छी इलेक्ट्रॉनिक मीडिया अच्छी प्रिंट मीडिया अच्छी से मत तो समस्ते देखुं से बदल ना तेणु यह सबू करने द्वारा से भावे हतोत्साहित होती किभली भाव में निजर गुरुत्व को हराटा आपण मैंने निजे अनुमय करें देखु एकाम्र प्रकल्प एकाम्र प्रकल्प माननीय मुख्यमंत्री शिलान्यास कर परिक्रमा प्रकल्प पर जो दिन माननीय मुख्यमंत्री शिलान्यास कर फेरुले दिन केन्द्र मंत्री धर्मेंद्र प्रधान मुख्यमंत्री को ऊपर अंडामाट कर 4.5 कोटी ओडिया को यह व्यतीत करें समस्ते जाने यार जवाब ओडिशावासी भोट्रे तीरिस्टी जिला परिषद 30 रु 30 जिला परिषद विजु जनता दल अपणाइला माननीय मुख्यमंत्री को 4.5 कोटी ओडियावासी आशीर्वाद करते आउ भारतीय जनता पार्टी माननीय धर्मेंद्र प्रधान जहाँ सब चक्रांत प्रत्याख्यान करते 2008
ବିଜେପୁର ଉପନିର୍ବାଚନ ସମୟରେ ମୁଖ୍ୟମନ୍ତ୍ରୀଙ୍କ ଉପରକୁ ଚପଲ ମାଡ଼ କରାଯାଇଥିଲା ଆପଣମାନଙ୍କ ମନେ ଥିବ। ତାର ପରିଣାମ କ'ଣ ହେଇଥିଲା ତାହାର ଜନତା ମଧ୍ୟ ଉଚିତ ଜବାବ ଦେଇଥିଲେ। ଚଳିତ ନିର୍ବାଚନରେ ମଧ୍ୟ ଅନେକ ଆଜି ପର୍ଯ୍ୟନ୍ତ ଆପଣମାନେ ଜାଣିଛନ୍ତି ଅନେକ ଅଶାଳନୀୟ ଅଶୋଭନୀୟ ଟିପ୍ପଣୀ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ବିରୋଧରେ ଓଡ଼ିଶା ବିଜେପି ନେତା ଖାସ କରି ଧର୍ମେନ୍ଦ୍ର ପ୍ରଧାନ ଦେଇଛନ୍ତି, ଯାହାକୁ ନେଇ ଏବେ ଆପଣ ଦେଖୁଥିବେ ଜାଣିପାରୁଥିବେ କି ଓଡ଼ିଶାବାସୀ ଉତ୍କ୍ଷିପ୍ତ ହୋଇଛନ୍ତି, ପ୍ରତିକ୍ରିୟାଶୀଳ ହୋଇଛନ୍ତି ଆଉ ଚଳିତ ନିର୍ବାଚନରେ ପୁଣି ବୁଦ୍ଧି ଶୁଖେଇବେ। ଯାହାର ଆଜିଠାରୁ ଆଜିଠୁ ଭୋଟ ପଡ଼ିବା ଆରମ୍ଭ ହୋଇଛି, ଆଜିଠାରୁ ସେଇ ପ୍ରକ୍ରିୟା ଆରମ୍ଭ ହେଲା। ଓଡ଼ିଶାବାସୀଙ୍କର ଜବାବ ଭୋଟ ମାଧ୍ୟମରେ ବିଜୁ ଜନତା ଦଳକୁ ମିଳିବ ଆଉ ବିଜୁ ଭାରତୀୟ ଜନତା ପାର୍ଟିକୁ କିଭଳି ଭାବରେ ପ୍ରତ୍ୟାଖ୍ୟାନ କରିବେ ସେଇଟା ଆପଣମାନେ ଦେଖିବେ। ଏବେ ମହାନଦୀ ପ୍ରକଳ୍ପ ବିଷୟରେ ମଧ୍ୟ ମୁଁ କହିବା ପାଇଁ ଚାହିଁବି। ମହାନଦୀ ପ୍ରକଳ୍ପରେ ମଧ୍ୟ ଗୋଟିଏ ରାଜ୍ୟସଭା ସିଟ୍ ପାଇଁ, କେବଳ ମାତ୍ର ଗୋଟିଏ ରାଜ୍ୟସଭା ସିଟ୍ ପାଇଁ ମହାନଦୀକୁ ମାରିବା ପାଇଁ ଛତିଶଗଡ଼ ସହ ହାତ ମିଳାଇ ଷଡ଼ଯନ୍ତ୍ର କରିଥିଲେ, କନ୍ସ୍ପିରେସି କରିଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏ କଥା କାହାକୁ ଅଛପା ନାହିଁ। ଏବେ ଛତିଶଗଡ଼ର 40-50 ଜଣ ନେତାଙ୍କୁ ଆଣି ସମ୍ବଲପୁରରେ ସେମାନଙ୍କୁ ରଖିଛନ୍ତି, ତାଙ୍କ ପାଇଁ ଆମର ଯେଉଁ ଇଲେକ୍ସନ୍ ଚାଲିଛି ସେଥିରେ ପ୍ରଚାର କାର୍ଯ୍ୟରେ ଲଗାଇଛନ୍ତି। ଏହା କ'ଣ ମିଛ କି ମାନ୍ୟବର ମନ୍ତ୍ରୀ କୁହନ୍ତୁ, ଏଇଟା ମିଛ? ଛତିଶଗଡ଼ ପାଇଁ ଓକିଲାତି କରୁଥିବା ମାନ୍ୟବର ଶ୍ରୀଯୁକ୍ତ ପ୍ରଧାନ ଏବେ କେବଳ ନିଜର ରାଜନୈତିକ ସ୍ୱାର୍ଥ ପାଇଁ ଓଡ଼ିଶା ବିଷୟ କହୁଛନ୍ତି, ଓଡ଼ିଶା ବିଷୟରେ ସମସ୍ତଙ୍କୁ ଭୂଆଁ ବୁଲାଇବା ପାଇଁ ଚେଷ୍ଟା କରୁଛନ୍ତି, କିନ୍ତୁ ସମସ୍ତେ ଜାଣିଛନ୍ତି ତାଙ୍କର କିଭଳି ଭାବରେ ରୋଲ୍ ଥିଲା ମହାନଦୀ ଉପରେ। ଏବେ ମୁଁ ଆମର ରାଜ୍ୟସଭା ସାଂସଦ ସୁଲତା ଦେଓଙ୍କୁ ଏ ବିଷୟରେ ନେକ୍ସଟ ପ୍ରେସ୍ କନ୍ଫରେନ୍ସକୁ ଆଗକୁ ନେବା ପାଇଁ ଅନୁରୋଧ କରିବି। ଧନ୍ୟବାଦ ଅମର ଭାଇ, ସମସ୍ତଙ୍କୁ ନମସ୍କାର। ଆମେ ସମସ୍ତେ ଜାଣିଥିଲୁ ଆଜି ବିଜେପି ତା'ର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀଙ୍କର ନାଁ ଘୋଷଣା କରୁଛନ୍ତି ବୋଲି, ବଟ୍ କ'ଣ ହେଲା ସେମାନେ ଏକଥା ଶୁଣି ମାନେ ଆମେ ଯେଉଁଟା ଶୁଣିଥିଲୁ ତାପରେ ଜାଣିଲୁ ଯେ ସେମାନେ ତାଙ୍କ ଭିତରେ ଯେଉଁ ଆଶାୟୀମାନଙ୍କ ଭିତରେ ଏଇଟା ଶୁଣିଲା ପରେ ଏତେ ଜୋରରେ ଯୁକ୍ତି ତର୍କ ଏବଂ ଗଣ୍ଡଗୋଳ ଆରମ୍ଭ ହେଲା ଯେ ସେମାନେ ଆଜି ତାଙ୍କର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀଙ୍କ ନାଁ ଘୋଷଣା କରିପାରିଲେନି। ସେ ଜାଣିଛନ୍ତି ଯେ ତାଙ୍କ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀଙ୍କ ନାଁ ଯେତେବେଳେ ଘୋଷଣା କରିବେ ତାଙ୍କ ଦଳ ଚାରି ଭାଗ ହୋଇଯିବ। ଆମକୁ ତ ଦୟା ଲାଗୁଛି ତାଙ୍କର ସଭାପତି ମନମୋହନ ସାମଲଙ୍କ ଉପରେ ଯେ ତାଙ୍କୁ ଆଉ ସେ ଦଳରେ କେହି ଗୁରୁତ୍ୱ ଦେଉନାହାନ୍ତି, ତାଙ୍କ ଦଳ ଲୋକ ମଧ୍ୟ ତାଙ୍କୁ ଆଉ ଗୁରୁତ୍ୱ ଦେଉନାହାନ୍ତି। ଓଡ଼ିଶା ନିବାସରେ ଯେଉଁ ଘଟଣା ଘଟିଥିଲା ତାପରେ ତାଙ୍କର ଦଳରେ ଗୁରୁତ୍ୱ ମଧ୍ୟ ନାହିଁ। ଓଡ଼ିଶା ବିଜେପି ସଭାପତି ମହିଳା ଭୋଟର ତାଙ୍କର ମହିଳା ଭୋଟରମାନଙ୍କୁ ମଧ୍ୟ ପ୍ରଭାବିତ କରୁଛନ୍ତି। ଯଦି ଓଡ଼ିଶା ବିଜେପି ଏଭଳି ଦୟନୀୟ ସ୍ଥିତିରେ ଆଜି ଅଛି, ସେ ତାଙ୍କ ଭିତରେ ଥିବା ସେ ଯେଉଁ ମାନେ ଗଣ୍ଡଗୋଳ ଯେଉଁ ପରିସ୍ଥିତି, ସେ ଦୟନୀୟ ପରିସ୍ଥିତି ତାଙ୍କୁ ଆଜି ଏମିତି କରିଦେଇଛି ଯେ ସିଏ ତାଙ୍କର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ନାଁ ଘୋଷଣା କରିପାରିଲେ ନାହିଁ। ମୁଁ ବର୍ତ୍ତମାନ ସାନ ଭାଇ ସ୍ୱୟଂ ପ୍ରକାଶକୁ ଅନୁରୋଧ କରିବି, ସିଏ ତାଙ୍କର ପ୍ରେସ୍କୁ ଆଗେଇବେ। ଆଜିର ଏ ଯେଉଁ ସାମ୍ବାଦିକ ସମ୍ମିଳନୀ ଭାରତୀୟ ଜନତା ପାର୍ଟିର ଓଡ଼ିଶା ଶାଖାର ନେତୃବୃନ୍ଦ କରୁଥିଲେ, ସେଥିରେ ଶ୍ରୀତ ବୈଜୟନ୍ତ ପଣ୍ଡା କିଛି ଟିପ୍ପଣୀ ରଖିଥିଲେ। ସେ ଟିପ୍ପଣୀକୁ ଶୁଣିଲା ପରେ ଆମର ସ୍ପଷ୍ଟ ଭାବରେ ମତ ରଖିବାକୁ ଚାହୁଁଛୁ ଯେ ଆମକୁ ଲାଗୁଛି ଶ୍ରୀ ବୈଜୟନ୍ତ ପଣ୍ଡା ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ହୋଇନାହାନ୍ତି। ତାଙ୍କର ଆଖି ସିନା ଅପରେସନ୍ ହୋଇଛି କିଛିଦିନ ପୂର୍ବରୁ, ଯେଉଁ କଥା ଆପଣମାନେ ଜାଣିଛନ୍ତି ତାଙ୍କର ଆଖି ସିନା ଅପରେସନ୍ ହୋଇଛି ବୋଲି ସେ କହୁଥିଲେ, ହେଲେ ଆମକୁ ଲାଗୁଛି ତାଙ୍କର ମୁଣ୍ଡରେ କିଛି ଗୋଟେ ଗୋଳମାଳ ହୋଇଯାଇଛି, ସେଥିପାଇଁ ସେ ଅବାସ୍ତବ ଅବାନ୍ତର କଥାମାନ ଆଜିର ସାମ୍ବାଦିକ ସମ୍ମିଳନୀରେ ସେ ଉଲ୍ଲେଖ କରୁଥିଲେ। ଆମେ ତାଙ୍କର ଉତ୍ତମ ସ୍ୱାସ୍ଥ୍ୟ କାମନା କରୁଛୁ ଶ୍ରୀ ବୈଜୟନ୍ତ ପଣ୍ଡାଙ୍କର।